Howdy friends, so welcome back to my channel. This is Sophie. Friends, last vlog re apan mane itte sara bol paya dikharo. Really, I am feeling very privileged, blessed, and overwhelmed because what more can I ask for? Like, this is really a blessing. I feel she says hi. So friends, time is 9:30. गांधी की सुबह से बोलो नो इस सब जगह दे जी इस सब जगह मोस्ट शावर नो चुम्स पहले कहीं ना शावर मने पूरा शावर जो मने हेड बात जो नहीं ना टॉप रहा होगा दोनी मोशी तो पूरा शावर नो ची तक बहुत मजा लग ची मैं वंस शावर को मैं कोई मने दोटी अगड़ी गई मम्मा शावर नो शे लव्स टू हैंड शावर विथ मी एंड मॉडल्स friends who are getting privacy in bathroom apan manko issa ela padta she will be always there with me in the bathroom I never get privacy after issa is there so kabhi bhi mu ekla ja friends se sobar mast jaye and aajkal she to mast shower bhi nahi hoti to I breakfast aji hum upma itla mostly upma hi hue kai na she loves upma se tarike paneer wagera pakela se bol pae ebe mu apan sath ode yummy sa चिकन रेसिपी शेयर करी पूर्व साढ़े नौटा तो होती टाइम बहुत अच्छे आज एक्चुअली वेडनेसडे मु लास्ट आपण जब लास्ट आपण कौन शेयर करी अंडा रेसीपी बोलते शेयर करी दैट इज द लास्ट टाइम तापर ते किसी भल बन नी बस एम संतुला डालमा मैंने एमती रेगुलर चलता आज गोटे बढ़िया यम्मी सा चिकन रेसीपी आप सेयर कर बाकी पूर्व लॉन्ड्री रे सब जगह आसीगला लॉन्ड्री रे सब पड़ा सब रोल करना सब रखियार अच्छे प्लस आप देखना कौन लो कौन कर मम्मी ड्रेस चेरा मम्मी ड्रेस ना इस ड्रेस चल तो डेली टाइम बस जो
ଏବେ ମୁଁ ଗରାଜ ପାଇଁ ଆସିଛି କହିଲେ ଦେଖିପାରୁଥିବେ, ପାଣି ବଟଲ ନେଇକି ଯିବି। ଆକ୍ଚୁଆଲି ଫ୍ରେଣ୍ଡସ୍ କ'ଣ କହିବୁ, ଲାଜ ଲାଗିଲାଣି। ଚାଇନା ଆଉ ୟୁଏସ୍ର ମାନେ ରୋଗ କମୁ ହିଁ ନାହିଁ, ଗୋଟେ ପରେ ଗୋଟେ ନୂଆ ନୂଆ ବାହାରିଛି। ଚାଇନାରେ କରୋନା, ହନ୍ତା ଭାଇରସ୍, ଆଉ କ'ଣ କ'ଣ ବାହାରିଛି, ଏବେ ଗୋଟେ କ'ଣ ରିସେଣ୍ଟଲି ବାହାରିଥିଲା। ଅବିକା ୟୁଏସ୍ରେ ପିଆଜ କଥା ତ ଆପଣମାନେ ସବୁ କରୋନା ପରେ ପରେ ପିଆଜ କଥା ଶୁଣିଥିବେ, ସାଲମୋନେଲା ଥିଲା। ତାପରେ ଅବିକା ଆମର ଟେକ୍ସାସ୍ରେ, ଆଉ କେଉଁ ଷ୍ଟେଟ୍ରେ ଅଛି କି ନାହିଁ ଜାଣିନି, ସ୍ପେଶାଲି ଟେକ୍ସାସ୍ରେ ବାହାରିଛି କି ବ୍ରେନ୍ ଇଟିଂ ମାଇକ୍ରୋବ ଗୋଟେ ଆସୁଛି, ଗୋଟେ ଆମିବା ତାମାନେ ସେଟା ହେଉଛି ବ୍ରେନ୍ ଖାଇଦେଉଛି ଆପଣଙ୍କୁ ପାଣିରେ, ସେଟା ଥାଉଛି ତ ପାଣିକୁ ପୁରା ଏକ୍ସଟ୍ରିମଲି ଆମର ତ ପାଣିକୁ ପୁରା ଏକ୍ସଟ୍ରିମଲି ଫୁଟେଇକି ତାପରେ ଯାଇକିନା ଆମେ ପିଉଛୁ। ଆମର ସେମିତିରେ ବି ଗୋଟେ ଫିଲ୍ଟର ଅଛି, ବଟ୍ ସେଟା ସବୁବେଳେ ବହୁତ ଗରମ ଥାଏ, ତ ସେଥିଲାଗି ଟିକେ ଥଣ୍ଡା ପାଣି ବି ଏଇଠୁ ନେଇକି ରଖିଦେଉଛି ବଟଲ୍ ପାଣି, ସୋ ଦ୍ୟାଟ୍ ଟ୍ୟାପ୍ ୱାଟର୍ ରୋଷେଇରେ ବି ୟୁଜ୍ ଯେମିତି ନ ହୁଏ, ତ ରୋଷେଇ ବଗେରାରେ ବି ଏଇ ପାଣି କିଣା ପାଣିକୁ ହିଁ ୟୁଜ୍ କରିବି। କ'ଣ କହିବି ଆପଣଙ୍କୁ, ଏମିତି ହିଁ ସିଚୁଏସନ୍ ହେଇଯାଇଛି, ଅବିକା ଡରିକି ରହିବା କଥା, ପୁରା ସିଚୁଏସନ୍ ଖରାପ। ଇଶା ଆସେ ପାଣି, ସେଥିଲାଗି ନେଇକି ଘରେ ରଖୁଛି। ଫଟି ପ୍ୟାକ୍ ଆସେ ବଜାର କର ପାଗ ଟିକେ ଆଜି ଭଲ ଅଛି, ହେଲେ ଶୀତ ଦିନ କେବେ କେବେ ମୋଷ୍ଟଲି ଏଠି ରେନି ଡେଜ୍ ରହେ, ଆଉ ନହେଲେ କୁହୁଡ଼ିଆର ଦିନ ରହେ, କେବେ କେବେ ଖରା, ଯେବେ ଯେବେ ଖରା ଆସେ ପୁରା ଦିନ ହେସାନି ସାନି ଟାଇପ୍ର ଫିଲ୍ ବହୁତ ଭଲ ଲାଗେ। ତ ୟା ଚାଲନ୍ତୁ ଚିକେନ୍ ତରକାରୀ କରିବା, ଚିକେନ୍ ତରକାରୀ ଯେଉଁଟା ବନେଇବି ଆଇ ହୋପ୍ କି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗେ। ଚିକେନ୍ ଆଳୁ ତରକାରୀ ଟିକେ ଡିଫରେଣ୍ଟ ଷ୍ଟାଇଲ୍ରେ ହେଉଛି, ଆଣ୍ଡ ହ୍ୱାଟ୍ ଏଲ୍ସ କହୁଛି, ପାଗ କେମିତି ରହିଛି ବାହାରେ, ବହୁତ ସୁନ୍ଦର ପାଗ ହେଇନି, ସୁନେଲି ସୁନେଲି ଖରା ପୁରା ହେଲାନି, ପୁରା ସୁନେଲି ସୁନେଲି ଖରା, ବହୁତ ସୁନ୍ଦର ଲାଗେ। ମାନେ ଥଣ୍ଡା ବି ଯେଉଁ କ'ଣ କହିଲେ ନା, ସୁଲସୁଲିଆ ପବନଟା ହେଉଛି, ଆଉ ଖରାର ତାତି ନାହିଁ କି ଆପଣଙ୍କର କ'ଣ କହିବେ, ଥଣ୍ଡା ନାହିଁ। କମେଣ୍ଟ ସେକ୍ସନ୍ରେ ଜଣେଇବେ ମୋତେ, କମେଣ୍ଟ ସେକ୍ସନ୍ରେ ଜଣେଇବେ ଆଜିକା ରେସିପିଟି କେମିତି କ'ଣ ଲାଗିଲା। ଆଉ ଫ୍ରେଣ୍ଡସ୍ ପ୍ଲିଜ୍ ପ୍ଲିଜ୍ ତୋର ଏଇ କାମ ଚାଲିଛି, ତୋ ପାଣି ଆଣିକି ଏଠି ପକଉଛୁ ବୋଧ ନା, ଆଉ ନାଇଁ ଆଉ ନାଇଁ ଇଶା, ନୁ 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 ନୋ ଲାଷ୍ଟ ବ୍ଲଗ୍ରେ ଆପଣମାନେ ଏତେ ସାରା ଲାଇକ୍ସ ଦେଇଛନ୍ତି, ଥ୍ୟାଙ୍କ ୟୁ ସୋ ମଚ୍ ୟାର, ଆଇ ଡିଣ୍ଟ ବିଲିଭ୍, ଆଇ ଡିଣ୍ଟ ଏକ୍ସପେକ୍ଟ ଆକ୍ଚୁଆଲି, ମାନେ ଯେତିକି ଭ୍ୟୁ ଯାଇଛି ପାଖାପାଖି ସେତିକି ହିଁ ଲାଇକ୍ସ ଯାଇଛି, ମୋର କେବେ ବି ଏମିତି ହେଇନଥିଲା ଫାର୍ଷ୍ଟ ଟାଇମ୍। ଆଉ କ'ଣ କହିଲେ, ମୋତେ ଲାଗୁଛି କି ଅଲମୋଷ୍ଟ ସବୁ ଲୋକ ଲାଇକ୍ କରିଛନ୍ତି, ତ ଥ୍ୟାଙ୍କ ୟୁ ଅଲ୍ ଅଫ୍ ୟୁ, ରିଏଲି ବ୍ଲେସ୍ଡ, ରିଏଲି ରିଏଲି ସୋ ହ୍ୟାପି, ଆଣ୍ଡ ଥ୍ୟାଙ୍କ ୟୁ ଅଲ୍ ଫର୍ ୟୋର୍ ସପୋର୍ଟ ଆଣ୍ଡ ଲଭ୍ ଆଣ୍ଡ ବ୍ଲେସିଂସ୍। ଆଇ ଏମ୍ ଟ୍ରାଇଙ୍ଗ ମାଇ ବେଷ୍ଟ ଟୁ ପୁଟ୍ ମାଇ ମର୍ଣ୍ଣିଂ ରୁଟିନ୍ ଆଜ୍ ୱେଲ୍, ସୋ ଲେଟ୍ସ ଗେଟ୍ ଷ୍ଟାର୍ଟେଡ୍ ଟୁ ଡେଜ୍ ବ୍ଲଗ୍, ସୋ ୟା ଲେଟ୍ସ ଗୋ।